हेलो फ्रेंड, तुम मैंने नाच मुझ बढ़िया अच्छे आज जेनटा कि गोटे घंटार चैलेंज अच्छे काट कुटी कलेक्शन करार अच्छे तार संगे आमर टेन भी देसी वाला बनाबार अच्छे गोटे घंटा भितर खाना बनकर खेबार अच्छे जदि नहीं खे पारा बोले से मन हे इन स्टार्ट करमा और टाइम टू मा भी देखमा चलो सब जिस रेडी करमा। पार थो एक 17 रन टाइम इन स्टार्ट करमा और घंटे भितर आमको खाना बनाबार अच्छे। कार्ड आनी पकाली जोरी गुटे आनी पकाली जिंदा उसोर व्लॉग करना है मुझे व्लॉग करना है मुल्क के खातिर मुझको ऐसा काम करना है व्लॉग करना है मुझे व्लॉग करना है ये जो लोग हैं कैमरा लेके नारन का गन जाते हैं इस कर दू के रोडो पे है जी पैसी पे तो बेटा टेन बनी गलान और जिर भितर देख के दिखे देख ये बहुत सुंदर दिखे ये देखी थो बहुत लोग यार आगे भी देखी थो बाटू जी थी जिन देह मानी कहसन और पचके भी देख क्या सुंदर दिखे और चलो टे देखी भावरी के दिखे मुई हाबे बनाबार अच्छे धीरे धीरे टाइम बीतवार की जाऊँ खरा भी बहुत करुच्छे जेनटा कि टांग देखु सियाड़े भी पैन जाऊँ और इड़े भी पैन अच्छे जोर भितर अच्छे और पाल तो बहुत गरम लगुचे टाइम तो धीरे धीरे पलातेल जाऊँ कम समय अच्छे मुझे चलो यहाँ बनाते जीवी और कतटा जिन सुटिंग करहबा के करें के लिए तो एकला अच्छे बोले सब जिनस पूरा निज के करबार अच्छे बहुत टाइम मोर पाखे कम अच्छे
ଏଇଟା ଦେଖ ଟାଇମ୍ ତ ହେଇଗଲାନ ବନାବାର ଆଗରୁ ତମକୁ କହିଥିଲି ଯେନ୍ତା ବି ମ୍ୟାଗି ହେଇଥିବା କଚା ହଉ କି ଯେନ୍ତା ବି ହଉ ଖାଇବାର ବାଧ୍ୟ ହୁଏ ବୋଲି ଯେନ୍ଟାକି ୱାନ୍ ୱାର୍ର ଚ୍ୟାଲେଞ୍ଜ ଦିଆହେଇଥିଲା ଆଉ ଏନ୍ତା ବନିଛି ଏଇଟା ଦେଖ ମ୍ୟାଗି ବୋଲେ ବାଧ୍ୟ କରି ଖାଇବାର ପଡ଼୍ବା କେଥିଲାଗି ଚ୍ୟାଲେଞ୍ଜ ତ କରାହେଇଛି ବୋଲେ ଚ୍ୟାଲେଞ୍ଜଟା ନିଜେ ବି ଲିହବାର ପଡ଼୍ବା କାଁ କରି ନିଜେ କହିଛେ ବୋଲେ ବାଧ୍ୟ ହୋଇ ଖାଇମି ଯେନ୍ତା ବି ଲାଗୁ ଠିକ୍ ଅଛେନ ବାକି ଟେଷ୍ଟ ଟିକେ କମ୍ ଅଛେ ଚ୍ୟାଲେଞ୍ଜ ହିସାବରେ ଠିକ୍ ଅଛି କେଁଥି ଲୋକ ଗୋଟେ ଘଣ୍ଟାରେ ଜଣେ ଟେନ୍ ବନାବାରଟା ବହୁତ ତକଲିଫ୍ ଥାଏ କାଟବାରରୁ ଆରମ୍ଭ କରି ସବୁ ଜିନିଷ କରବାରଟା ବହୁତ ଚ୍ୟାଲେଞ୍ଜିଂ କଥା ବେଳେ ତ ଯେତେ କହିଥିଲି ଖାଇଦେଲି ବାକି ତ ସବୁ ତ ନି ଖାଇ ଖାଇକି ଦିଲେ କହ ତ ଚ୍ୟାଲେଞ୍ଜ କରିଥିଲି ବୋଲି ଖାଇଲି ବାକି ସବୁ ଖାଇଦେବି ବୋଇଲେ ଦେହ ବିଗିଡ଼ି ଯିବା ଯେତେବେଳେ ଭୋଗ ଲାଗୁଛି ନି ଗରମ ଥୁ ବା ଥଣ୍ଡା ଥୁ କେନ୍ ଜାଗା ବା ଯେନ୍ତା ବି ଜାଗା ହେଇଥିବ ଖାଇବାର୍କେ ପଡ଼୍ସି ଏନ୍ତା ହିଁ ତ ଟାଇମ୍ ହେଇଗଲାନ ମୋତେ ଭୋଗ ଲାଗୁଥିଲା ବୋଲେ ଫେର୍ ଟିକେ ବାଇରେ ଗରମ ହେଲା ତାପରେ ଏଇଟା ମୁଁ ଖୁଶି ସେଥିଲାଗି ଭୋଗର ମାଡ଼େ ଜାଣା ବି ଖାଇବାର୍କେ ପଡ଼୍ସି ବାକି ଏହା ଦେଖୁଛ ମସ୍ତ ସୁନ୍ଦର ଦିଶୁ ତୁମକୁ ଆଜିର ବ୍ଲଗ୍ଟା ତୁମକୁ କେନ୍ତା ଲାଗ୍ଲା କମେଣ୍ଟରେ ବତାବ ଆଉ କେନ୍ତା କେନ୍ତା ଭିଡ଼ିଓ ଦେଖ୍ବାର ଅଛି ତୁମେ କମେଣ୍ଟରେ କରିପାରିବ ଆଉ ଆଗ୍କେ ଯେନ୍ମାନେ ନୂଆ କରି ଦେଖୁଛ ଦେଖ୍ବାର ଅଛି ବୋଇଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ତୁମଙ୍କର କମେଣ୍ଟ ଯେନ୍ଟାକି ମୋତେ କିଛି ଶିଖ୍ବାର ଲାଗି ମିଲ୍ସି ଜାଣିବାର ଲାଗି ମିଲ୍ସି ଆଉ ଲାଇକ୍ଟେ କରିବ ଆଉ ଗଲା ଗଲା ବେଲେ ଯେନ୍ ନୂଆ କରି ଦେଖୁଛ ଫେର୍ ଥରେ କହୁଛେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଫେର୍ ମିଲ୍ବା ନୂଆ ଭିଡ଼ିଓ କିନିକରି ଜିଏସ୍ ମୋର ରିକ୍ୱେଷ୍ଟ ବାଏ।